ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ନେଇ ଆସିଛି। ଚାଲନ୍ତୁ ଦେଖିବା ଆମ ମାମୁଁ ଘର ଗାଁ ଯାତ୍ରା କେମିତି କ'ଣ, ସେ ଗାଁରେ ଯାତ୍ରା ଆଉ ମେଳା କ'ଣ କେମିତି ହେଉଛି। ଲେଟ୍ ପ୍ରୋଗ୍ରାମ୍ ରହୁଛି, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଲେଟ୍ କରିବାନି। ଦେଖିପାରୁଛୁ ଆମର ଗାଁରେ ଗଲାବେଳେ ଯେଉଁ ଯାତ୍ରା ପଡ଼େ ଗଡ଼ସନ୍ତ୍ରୀରେ, ସେଇ ଜାଗାରେ ଅଛି ମୁଁ ଏବେ। ଆଉ କିଛି ସମୟ ଅଧା ଘଣ୍ଟା ଭିତରେ ମୁଁ ସେଠି ପହଞ୍ଚିଯିବି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଦେଖନ୍ତୁ ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି। ତ ସାଙ୍ଗେ ସାଙ୍ଗେ ଯିବା ସେଠି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଭିଡ଼ିଓ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ପୁରା ରାତି ହେଲା, ଚାଲ ପୁରା ରାତିର ଭିଡ଼ିଓ ଦେଖିଦେବା। Thank you.